ଇଏ କଳିକ ରାଜ୍ୟରେ ରାଜା ତାର ଉତ୍ତରାଧିକାରୀ ବାଛିବାରେ ନବ ସାଧାରଣ ଜନତାଙ୍କର ବୋଧ ରାଜଗାଦି ପାଇଁ ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି। ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜ ସିଂହାସନରେ ବସିବ ଏହା ମୋର ଶେଷ କଥା। ତମେ ବାବୁ ଅଥବା କୌଣସି ରାଜ ପରିଷଦ ଏ ବାବଦ ନିଷ୍ପତ୍ତି ନେଇପାରିବେନି ମହାନ। ଆମେ ତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗ ବାସି ମୋ ପରେ କଳିଙ୍ଗ ରାଜ ସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ତାହାର ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି ବିଦ୍ୟା କଳ କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ ସେ ହିଁ କଳିଙ୍ଗର ରାଜା ହେବ। ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହବ। ବନ୍ଦ କର।